Good evening guys. ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ପ୍ରାୟ ସମୟ ଫିଷ୍ଟି କରୁ, ଆଜି ଆମେ ଫିଷ୍ଟି କରିଛୁ। ତ ଚାଲନ୍ତୁ ଯିବା, ଦେଖିବା। ଆଜି ଫିଷ୍ଟିରେ ଆମର ଚୁଙ୍ଗୁଡ଼ି ଘାଣ୍ଟ ସ୍ପେଶାଲ। ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ପୁରା ସୁନ୍ଦର ଭାବେ ଭଜା ହେଇଛି। ତା ସହିତ ଏଠି ଟମାଟର ଅଛି, ଏଠି ଜାଇ ଅଛି ଏବଂ ଆମ ମୁନା ବାବୁ, ସିଏ ବର୍ତ୍ତମାନ ରୋଷେଇଆ ଦାୟିତ୍ୱରେ ନିଭେଇଛନ୍ତି ଏବଂ ଏଠି ଆମର ଆଳୁ କଟା ହେଇଛି। ଇଏ ଚୁନ ଚୁନ ହେଇକି ଆଳୁ କଟା ହେଇଛି। ଆମର ପୁରା ନିଆରା ଭୋଜି, ସବୁଠାରୁ ଅଲଗା ପ୍ରକାର ଭୋଜି। ଆଉ ଇଏ ହେଉଛି କଖାରୁ। ଆଉ ଏଠି ଏଠାରେ ଆମର ଶାରଦା ବାବୁ ଅଛନ୍ତି, ଆଙ୍କର ବି ଅବଦାନ ବହୁତ ଭଲ। ଆଉ ଏଠି ବି ଆମର ଗୋଟେ ସାନ ଭାଇ ଅଛନ୍ତି, ସିଏ ବି, ତାଙ୍କର ବି ଅବଦାନ ଭଲ। ଆଉ ଏଠି ବି ଆମର ଜଣେ ପାରାଦୀପରୁ ଆସିଛନ୍ତି କମ୍ପାନୀରୁ, ସେ ଏ ଭାଇ ବି ଭଲ। ଯାହା କହିଲେ, ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମର ବି ଅବଦାନ ରହେ ଏବଂ ଯାହା ବି ଯେଉଁଠି ଆମର ମେଳା ମହୋତ୍ସବ ଯାହା ବି ହୁଏ, ଆମେ ଏକତ୍ରିତ ହେଇ ଆମେ ଆୟୋଜନ କରିଥାଉ। ମଝିରେ ବି ମୋବାଇଲ ଦେଖା ବି ହେଉଛି ମୁନା ଭାଇଙ୍କର। ଏଠି ଅଦା ଏବଂ ତା ପାଖରେ ରସୁଣ ଛଡ଼ା ହେଇ ରହିଛି। ଆମ ସାନ ଭାଇଟି ବହୁତ ଉତ୍ସାହ ସହକାରେ ଅଦା ଟିକେ କାଟୁଛନ୍ତି। ପିଆଜ କଷା ଚାଲିଛି। ଆମର ମସଲା କମ୍ ଆଉ ସ୍ୱାଦ ଅଧିକ। ଶାରଦା ବାବୁ ତାଙ୍କର ପରିବାପତ୍ର ସବୁ ଧୁଆଧୁଇ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, କିଏ କିଭଳି କାମ କରିବେ। ବାଟଣ ହେଇଯିବ। ବହୁତ ଖୁସି ଲାଗେ। ଆମର ଏଇଟା ଗୋଟେ ଆୟୋଜନ ଯେଉଁ ଆମେ କରୁ, ଆମେ ବହୁତ ଖୁସିର ସହକାରେ ଆମେ ଏ ପ୍ରୋଗ୍ରାମଟି କରୁ ଆଉ ବହୁତ ଖୁସି ଲାଗେ। ପିଆଜ ବି କଷି ଆସିଲାଣି। ବର୍ତ୍ତମାନ ମୁଁ ଆଉ ବହୁତ ଶ୍ରଦ୍ଧା ସହକାରେ ସେ କୋସିସ ଜାରି ରଖିଛନ୍ତି ଯେ କିପରି ସ୍ୱାଦ ଅନୁସାରେ ତରକାରୀଟି ହେବ। ଏଇଟା ଶୁଖିଲା ପକେଇଦେବା।